ନମସ୍କାର, ପୁଣି ଥରେ ସମସ୍ତଙ୍କୁ ଗୁଡିଜ୍ ଗୁଡ୍ ଲାଇଫ୍କୁ। ତ ମୋର ପିସିଓଡ଼ି ଜର୍ଣ୍ଣିର ଆଜି ପାର୍ଟ 2 ମୁଁ ଷ୍ଟାର୍ଟ କରୁଛି। ଆଉ ପାର୍ଟ 1ରେ ତ ମୁଁ ଆପଣମାନଙ୍କୁ କହିଥିଲି କି କେତେ ବଡ଼ ଷ୍ଟ୍ରଗଲ୍ ପରେ, କେତେ ଡକ୍ଟରଙ୍କୁ ଦେଖାଇ ସାରିବା ପରେ ମୁଁ ଫାଇନାଲି ଡକ୍ଟରଙ୍କ ପାଖ ପହଞ୍ଚିଥିଲି। କିନ୍ତୁ ସେ ଡକ୍ଟରଙ୍କ ନାଁ ମୁଁ ରିଭିଲ୍ କରିନଥିଲି, ଯେଉଁଠିକି ମୁଁ ବହୁତ ଶୀଘ୍ର ସକ୍ସେସ୍ ହେଇଥିଲି। ଆଉ ତ ଆଜି ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ଗୁଡ଼ିଏ ଇନଫର୍ମେସନ୍ ଆପଣଙ୍କୁ ଦେବି। ମୋର କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଆଉ କେଉଁ ଡକ୍ଟରଙ୍କୁ ଦେଖେଇଥିଲି, ମୋର କେମିତି କ'ଣ ସବୁ ଟ୍ରିଟମେଣ୍ଟ ଥିଲା ଆଉ ସେ କେଉଁଠି ବସନ୍ତି, କ'ଣ ସବୁ ମୁଁ ଆପଣଙ୍କୁ ନିଶ୍ଚିତ ଏ ଭିଡ଼ିଓ ମାଧ୍ୟମରେ କହିବି। ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏଇଠି ମୁଁ ଆପଣମାନଙ୍କୁ କହିଦିଏ କି ପୂର୍ବରୁ ତ ମୁଁ ଆପଣଙ୍କୁ ଜଣେଇଥିଲି କି ମୋର ବହୁତ ଡିଲେ ହେଇଯାଇଥିଲା। ଏକରେ ଆମେ ତ 2 ବର୍ଷ ନିଜେ ଲେଟ୍ କରିଥିଲୁ, ତାପରେ ନ୍ୟାଚୁରାଲି ମୋର ଗୋଟେ ବର୍ଷ ଯାଇଥିଲା। ତାପରେ ଯେବେଠୁ ମୁଁ ଟ୍ରିଟମେଣ୍ଟ ଆରମ୍ଭ କରିଥିଲି, ତ ହୋମିଓପାଥି, ଏଲୋପାଥି, ଆୟୁର୍ବେଦିକ, ଏମିତିକି ବି 3 ବର୍ଷ ପଳେଇଥିଲା। ତ ଫାଇନାଲି 6 ବର୍ଷ ମୋର ସେତେବେଳକୁ ଗଡ଼ି ଯାଇଥିଲା। ଆଉ ଯେତେବେଳେ ଆମେ ଟ୍ରାନ୍ସଫର୍ ହେଇକି ଆସିଲୁ ସମ୍ବଲପୁର, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ତ ଆସିଲା ପରେ ଏଇଠି ମୁଁ ସର୍ଚ୍ଚ ମାରିଥିଲି ଆଉ ସର୍ଚ୍ଚ ମାରିବା ପରେ ମୋତେ ଜଣେ ବହୁତ ଭଲ ଡକ୍ଟରଙ୍କ ବିଷୟରେ ମୁଁ ଜାଣିବା ପାଇଁ ପାଇଥିଲି, ଡକ୍ଟର ଶକ୍ତି କୁମାର ତ୍ରିପାଠୀ। ତ ସିଏ ଏଇଠି ବରଗଡ଼ରେ ବସନ୍ତି। ଆଉ ଯେହେତୁ ସମ୍ବଲପୁର ବରଗଡ଼ 40 କିଲୋମିଟର ଭଳିଆ ଡିଷ୍ଟାନ୍ସ ହେବ, ତ ମୋତେ ବହୁତ ବଢ଼ିଆ ହେଲା ଚେକଅପ୍ ହେବା ପାଇଁ। କାହିଁକିନା ସମ୍ବଲପୁର ଉପରେ ସେମିତି ଭଲ ଡକ୍ଟର ମୁଁ ପାଇନଥିଲି। ବହୁତ ଜଣଙ୍କୁ ପଚାରିଥିଲୁ, କିନ୍ତୁ ସେମିତି କେହି ଆମକୁ ଭଲ ଡକ୍ଟର କି ଗାଇନିକ୍ ସ୍ପେଶାଲିଷ୍ଟ ଆମକୁ ରେକମେଣ୍ଡ କରିପାରିନଥିଲେ। ତ ଏଇଠି ମୁଁ ସର୍ଚ୍ଚ ମାରିଥିଲି, ସେ ବରଗଡ଼ରେ ବସନ୍ତି। ଆଉ ତାଙ୍କର ୟୁଟ୍ୟୁବରେ ବି, ଏବେ ତ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସବୁରେ ତାଙ୍କର ଦେଖିପାରୁଥିବେ, ବହୁତ ଗୁଡ଼ିଏ ମାନେ ଆସୁଛି, ସବୁ ଭିଡ଼ିଓ ଆସୁଛି, ସେମାନେ କେମିତି ସବୁ କ'ଣ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ତାଙ୍କର ଫିଡ଼ବ୍ୟାକ୍, ତାଙ୍କର ମାନେ ସବୁ କିଛି ଜିନିଷ ବହୁତ ବଢ଼ିଆ ଆସୁଛି ତାଙ୍କର। ଆପଣ ନିଜେ ମଧ୍ୟ ତାଙ୍କ ବିଷୟରେ ସର୍ଚ୍ଚ ମାରିବେ, ଜାଣିପାରିବେ ସେ କେମିତିକା ଡକ୍ଟର। ଆଉ ମୁଁ ତ ଯେତେବେଳେ ଫାଷ୍ଟ ଗଲି ତାଙ୍କ ପାଖକୁ, ତ ମୋତେ ବହୁତ ଆଶା ଥିଲା ମୋ ମନରେ କି ହଁ, ଏ ମୋତେ କିଛି ଗୋଟେ ଏଠି ରେଜଲ୍ଟ ମିଳିପାରେ। ହଜବେଣ୍ଡ କହିଲେ କି ତୁମେ କାହିଁକି ଏମିତି ହେଉଛ, ଏଠୁ ସେଠୁ ଦେଖି ପକେଇକି ମୋବାଇଲରୁ, ସେ ଡକ୍ଟର କେମିତି କ'ଣ ଆମେ ଜାଣିନୁ, ଆଉ ହଠାତ୍ କେମିତି ଯିବୁ? ଆଉ ଏମିତି ତ ଆମେ ବହୁତ ଅଲରେଡ଼ି ଲେଟ୍ କଲୁଣି। ମୁଁ କହିଲି, ନାଇଁ, ମୋତେ କାହିଁ କେଜାଣି ଏମିତି ଲାଗୁଛି କି ଏଇ ଡକ୍ଟର ହିଁ ଠିକ୍ ଅଛନ୍ତି ଆଉ ସେ ନିଶ୍ଚିତ ଭାବରେ ତାଙ୍କ ପାଖରେ ମୁଁ ରେଜଲ୍ଟ ପାଇବି, ଆମେ ଯିବା। ତାପରେ ହଜବେଣ୍ଡକୁ ମୁଁ ନେଇକି ଯାଇଥିଲି। ଆଉ ମୁଁ ଗୋଟେ ଭଲ କାମ କ'ଣ କରିଥିଲି କି ମୁଁ ଏକରେ ବହୁତ ଲେଟ୍ ହେଇଗଲାଣି ଯେହେତୁ, ମୋର ପିରିୟଡ଼ ହେଲା ପରେ ଠିକ୍ ପିରିୟଡ଼ର ସେକେଣ୍ଡ ଡେ ଯେଉଁଦିନ, ସେଇଦିନ ମୁଁ ପଳେଇଥିଲି। କାହିଁକି ନା ପୂର୍ବରୁ ମୁଁ ଯେଉଁ ବାଲେଶ୍ୱରରେ ଟ୍ରିଟମେଣ୍ଟ ହେଉଥିଲି, ତ ସେ ଡକ୍ଟର ମୋତେ କହିଥିଲେ କି ଆପଣଙ୍କର ପିରିୟଡ଼ ହେଲା ପରେ ସେକେଣ୍ଡ ଡେ ଦିନ ଆସିବେ। ତ ତେଣୁ ମୁଁ ଜାଣିଥିଲି, ସେମାନେ ଯାହା ବି ତାଙ୍କର ମାନେ ପ୍ରୋସିଡ଼ିଓର ଷ୍ଟାର୍ଟ କରନ୍ତି, ସେକେଣ୍ଡ ଡେରେ ତାଙ୍କୁ ବେଟର୍ ହୁଏ ଟେଷ୍ଟ ଫେଷ୍ଟ ବଗେରା ସବୁ କରିବା ପାଇଁ। ତ ଆପଣମାନେ ବି ଯେବେ ଡକ୍ଟର ପାଖକୁ ଯିବେ ଏଇ କନସିଭ୍ କେସ୍ ନେଇକିନା, ତ ନିହାତି ଭାବରେ ଆପଣ ପିରିୟଡ଼ର ସେକେଣ୍ଡ ଡେ ଦିନ ପଳେଇବେ। ଯଦି ଆପଣ ଆଉ ଟିକେ ଡିଲେ କରିକି ଯିବେ, ତ ସେ ନିଶ୍ଚିତ କହିବେ ଆପଣଙ୍କୁ ପିରିୟଡ଼ ହେଲା ପରେ ଆସନ୍ତୁ। ମାନେ ଆପଣଙ୍କର ଅଲରେଡ଼ି ଏତେ ଲେଟ୍ ହେଇଯାଇଥିବ, ଆହୁରି ପୁଣି ମାନେ ଧୈର୍ଯ୍ୟ ନଥାଏ ନା, ତ ସେଥିପାଇଁ ମୁଁ ପଳେଇଥିଲି। ତ ସେ ଡକ୍ଟରଙ୍କ ପାଖକୁ ଗଲି, ତାପରେ ସେ ମୋତେ ବହୁତ ଗୁଡ଼ିଏ ଟେଷ୍ଟ ଫେଷ୍ଟ ପାଇଁ ସବୁ ଲେଖିଥିଲେ ଆଉ ହଜବେଣ୍ଡଙ୍କର ସିମେନ୍ ଆନାଲିସିସ୍ ରିପୋର୍ଟ ମଧ୍ୟ ମାଗିଥିଲେ। ଯେହେତୁ ଆମେ ପୂର୍ବରୁ କରେଇ ନ ମାନେ କରେଇ ଦେଇଥିଲୁ, ତ ସେଥିପାଇଁ ତାଙ୍କୁ ଇଜି ହେଲା। ତ କେବଳ ମୋତେ ହିଁ ସେ ଟେଷ୍ଟ ପାଇଁ ସବୁ ଲେଖିଥିଲେ। ଆଉ ଯେହେତୁ ହଜବେଣ୍ଡଙ୍କର ସବୁ ଠିକ୍ ଥିଲା, ତ ସେଥିପାଇଁ ତାଙ୍କର ଆଉ କୌଣସି ଟେଷ୍ଟ ନଥିଲା। ମୋତେ ସେ ବ୍ଲଡ଼ ଟେଷ୍ଟ କରେଇଥିଲେ, ତା ସହିତ ମୋର HIV, ଆପଣଙ୍କର ଡାଇବେଟିସ୍, ତା ସହିତ ଗୋଟେ ସିକ୍ରିଲିଂ ଟେଷ୍ଟ, ଯେଉଁଟାକି ପ୍ରାୟ ମୁଁ ଭାବୁଛି ଏଇ ପଶ୍ଚିମ ଓଡ଼ିଶା ପଟେ ବେଶୀ କରୁଛନ୍ତି। ସେଇଟା ଗୋଟେ ବ୍ଲଡ଼ରେ ଗୋଟେ ଟାଇପ୍ର ଡିଜିଜ୍ଟା ଆସେ, ଯେଉଁଟାକି ସେଇଟା ବି ଟେଷ୍ଟ କରେଇଥିଲେ। ସବୁ ମୋର ନର୍ମାଲ୍ ଥିଲା। ଥାଇରଏଡ଼୍ ଖାଲି ଅଳ୍ପ କେତେ ପରସେଣ୍ଟ ଥିଲା, ଆଉ ବାକି ସବୁ ଜିନିଷ ନର୍ମାଲ୍ ଥିଲା। ଆଉ ମୋର ପିସିଓଡ଼ି କିନ୍ତୁ ବାହାରିଥିଲା। ତ ସେ ବି ମୋତେ କହିଥିଲେ, ଏଇଟା ଆପଣଙ୍କର ପିସିଓଡ଼ି, ଯେଉଁଟା ପିସିଏସ୍ ମଧ୍ୟ କହୁଛନ୍ତି, ପିସିଓଏସ୍, ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ବା ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ ଏବେ କହୁଛନ୍ତି। ତ ଏଇଟା ହେଲା ସେଇଭଳିଆ ରୋଗ। ଆଉ ପୂର୍ବରୁ ମୁଁ ସେ ବିଷୟରେ ବହୁତ ଗୁଡ଼ିଏ ଜିନିଷ ଇନଫର୍ମେସନ୍ ନେଇଯାଇଥିଲି ୟୁଟ୍ୟୁବରୁ। ଆଉ ପୂର୍ବରୁ ଡକ୍ଟର ବି ମୋତେ ସେଠି ବାଲେଶ୍ୱର ଡକ୍ଟର ବି କିଛି କହିଦେଇଥିଲେ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ଡରି ନଥିଲି। ସେ କହିଲେ, ଠିକ୍ ଅଛି ରେ ମା। ଆଉ ତାଙ୍କର ବିହେଭିଅର୍ ଏତେ ବଢ଼ିଆ ନା, ଆପଣଙ୍କୁ ପୁରା ଖୁସି ଲାଗିବ। ଯେତେବେଳେ ଆପଣ ସେଠି ଏଣ୍ଟ୍ରି ମାରିବେ, ଆପଣଙ୍କୁ ଲାଗିବ ଗୋଟେ ପଜିଟିଭ୍ ମାନେ ଥିଙ୍କିଂ ଆସିବ କି ହଁ, ଏଇଠି ବୋଧେ ମୋର କିଛି ଗୋଟେ ସକ୍ସେସ୍ ହେଇପାରେ। ତ ମୋତେ ବି ସେମିତି, ନାଇଁ ମା, ସେ ଏମିତି ସବୁବେଳେ କଥା କୁହନ୍ତି, ନାଇଁ ମା, କିଛି ଟେନସନ୍ ନାହିଁ। ଆଉ ଏଇଟା ଗୋଟେ କମନ୍ ରୋଗ ହେଇଗଲାଣି, ମ୍ୟାକ୍ସିମମ୍ ଲେଡ଼ିଜ୍ ଏବେ ତ ଏଇ ଟାଇପ୍ର ସବୁ ଆସୁଛନ୍ତି ଆଉ ସକ୍ସେସ୍ ବି ହେଉଛନ୍ତି। ତ ଆମେ ପ୍ରଥମେ ନ୍ୟାଚୁରାଲ୍ ପ୍ରୋସେସ୍ ଟ୍ରାଏ କରିବା। ଯଦି ସେଥିରେ ଆମେ ଥକି ପଡ଼ୁଛୁ, ନ ହେଉଛି, ତାହେଲେ ଆମେ ନେକ୍ସଟ ଆଇଭିଏଫ୍, ଆଇୟୁଆଇ ଯାହା ବି ଅଛି ତା'ର ପ୍ରୋସେସ୍ ଯିବା। କିନ୍ତୁ ଏତେ ୱରିଡ଼ ନ ହେଇକି ଆମେ ପ୍ରଥମେ ନ୍ୟାଚୁରାଲି ଟ୍ରାଏ କରିବା। ତାପରେ ସେ ମୋତେ ପ୍ରଥମେ ଦେଇଥିଲେ କି ଯେହେତୁ ପିସିଓଡ଼ି ପ୍ରୋବ୍ଲେମ୍ର କ'ଣ ହୁଏ କି ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ତ ପୁରା ମାନେ ଡିସକଣ୍ଟିନ୍ୟୁ ହୁଏ, ସେଥିପାଇଁ ଆପଣଙ୍କର ଓଭୁଲେସନ୍ ଟାଇମ୍ରେ ହୁଏନି। ତା ତା ସହିତ ଆପଣଙ୍କର ଏଗ୍ ଗୁଡ଼ିକ ଠିକ୍ ସେ ବଡ଼ ହୁଏନି, ଯେଉଁ ଫଲିକଲ୍ ଗୁଡ଼ାକ, ଆଉ ଠିକ୍ ଟାଇମ୍ରେ ରପ୍ଚର୍ ହେବନି, ତ କନସିଭ୍ କେମିତି କରିବ? ତ ସେଥିପାଇଁ ସେ ପ୍ରଥମେ ସେକେଣ୍ଡ ଡେ ଦିନ ଯେଉଁ ଡକେଇଥିଲେ, ସେ ଗୋଟେ କରିଥିଲେ ଟିଭିଏସ୍, ଯେଉଁଟାକି ଟ୍ରାନ୍ସ ଭାଜାଇନାଲ୍ ସୋନୋଗ୍ରାଫି, ଯେଉଁଟାକି ମାନେ ଫଲିକୁଲାର ଷ୍ଟଡି କରିଥିଲେ। ତ ସେଇଟା କ'ଣ କରା, ଇଣ୍ଟରନାଲି ଗୋଟେ ସୋନୋଗ୍ରାଫି ହୁଏ, ଯେଉଁଟାକି ସେମାନେ ଦେଖନ୍ତି ଆମର ଏଗ୍ ଗୁଡ଼ିକ କେତେ ସାଇଜ୍ ହେଇଛି, କାହିଁକିନା ପିରିୟଡ଼ର ସେକେଣ୍ଡ ଡେରୁ ହିଁ ଏଗ୍ ସାଇଜ୍ ହେବା ଷ୍ଟାର୍ଟ ହେଇଯାଏ। ଆଉ ତ ଦେଖିଲେ ବହୁତ ଛୋଟ ଛୋଟ ସାଇଜ୍ ଥିଲା ଆଉ ଗୋଟେ ଟିକେ କଳା କଳା ଟାଇପ୍ର ଥିଲା, ମାନେ ଛୋଟ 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 ଏମିତି। ତ ସେ କହିଲେ, "ଠିକ୍ ଅଛି, ମେଡ଼ିସିନ ମୁଁ ଦେଇଦେଉଛି, ମେଡ଼ିସିନ 7 ଦିନ ଖାଆନ୍ତୁ, ଖାଇଲା ପରେ ଆସିବେ, ଏଗୁଡ଼ା କେତେ ସାଇଜ୍ ହେଇଛି ଦେଖିବା।" 7 ଦିନ ପରେ ଗଲି, ମୋର ଏଗୁଡ଼ିକ ବେଶୀ ସାଇଜ୍ ହେଇନଥିଲା, ଅଳ୍ପ ଛୋଟ ଛୋଟ ଥିଲା। ତ ମୋତେ ବହୁତ ଦୁଃଖ ଲାଗିଥିଲା, କାହିଁକିନା ପୂର୍ବରୁ ବି ଠିକ୍ ସେମ୍ କେସ୍ ଥିଲା, ଏବେ ବି ସେୟା। ସେ କିନ୍ତୁ ତାପରେ ଆଉ ମେଡ଼ିସିନ ନ ଦେଇକି ସେ କହିଥିଲେ, "ଠିକ୍ ଅଛି।" ଆମେ କ'ଣ କଲେ କି ସେ ଇଞ୍ଜେକ୍ସନ୍ ଦେଇଥିଲେ ମୋତେ, ଏଗୁଡ଼ିକ ବଡ଼ ହେବା ପାଇଁ ଇଞ୍ଜେକ୍ସନ୍ ଦେଇଥିଲେ। ତ ସେ ଇଞ୍ଜେକ୍ସନ୍ ବି ପ୍ରାୟ 3-3.5 ହଜାର ଭଳିଆ ମୁଁ ଗୋଟେ ଇଞ୍ଜେକ୍ସନ୍ ନେଇଥିଲି। କହିଲେ ଏଇଟା ହେଲେ ସାଇଜ୍ ପୁରା ବଡ଼ ହେଇଯିବ। ତ ତାପରେ 7 ଦିନ ପୁଣି ମୋତେ ଟାଇମ୍ ମାଗିଥିଲେ, ମାନେ 7 ଦିନ ପରେ ପୁଣି ଆଉ ଥରେ କ୍ଲିନିକ୍କୁ ଡକେଇଥିଲେ। ତ 7 ଦିନ ପରେ ମୁଁ ପୁଣି ଗଲି ଆଉ ସେଥିରେ ଏଗ୍ ଗୁଡ଼ିକ ମୋର ସତରେ ଗୋଟେ ଲେଫ୍ଟ ସାଇଡ଼୍ ଓଭରିରେ ଛୋଟ ଛୋଟ, ଛୋଟ ବଡ଼ ଏମିତି କିଛି ଥିଲା, ରାଇଟ୍ ସାଇଡ଼୍ ଓଭରିରେ ବଡ଼ ବଡ଼ ଏଗ୍ ଦୁଇଟା ଥିଲା, ଯେଉଁଟାକି 19 mm ଉପରେ ଥିଲା। ଆଉ ସେ କହିଲେ, "ଦେଖ ମା, ଯଦି 19 mm ଉପରେ ତୁମର ଏଗ୍ ପଳେଇ ଆସୁଛି, ତାହେଲେ ଏଇଟା ଗୋଟେ ବହୁତ ହି ହେଲ୍ଦି ଏଗ୍ କହିବା ଆଉ ସେଥିରେ କନସିଭ୍ କରିବା ଚାନ୍ସ ମାନେ 99% ପଳେଇ ଆସେ। ତ ତେଣୁ ଏଗ୍ 19, 20 ଏମିତି ଆସିଛି, ତ ସେଇ ଭିତରୁ ଆମେ ଗୋଟେ ଏଗ୍ ରପ୍ଚର୍ ହେବା ପାଇଁ ଚେଷ୍ଟା କରାଇବା।" ତ ସେଥିପାଇଁ ସେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ଯେଉଁଟାକି ଯେହେତୁ ନ୍ୟାଚୁରାଲ୍ ପ୍ରୋସେସ୍ରେ ଏଗ୍ଟା ରପ୍ଚର୍ ହେଇପାରୁନଥିଲା, ସେଥିପାଇଁ ସେ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ଯେଉଁଟାରେ କି ଏଗ୍ଟା ଠିକ୍ ଟାଇମ୍ରେ ରପ୍ଚର୍ ହେବା ପାଇଁ। ଆଉ ଏଗ୍ଟା ରପ୍ଚର୍ ହେବା ଟାଇମ୍ରେ ସେ ମଧ୍ୟ ଆମକୁ କହିଦେଇଥିଲେ କି ଏଇ ଏଇ ଟାଇମ୍ରେ ଆପଣ ରିଲେସନ୍ ରଖିବେ। ତ ସେ ଯାହା ଯାହା ବତେଇଥିଲେ, ଆମେ ସେମିତି ସବୁ କରିଥିଲୁ। ଦେନ୍ ତାପରେ ସେ କହିଲେ, ନେକ୍ସଟ ଆପଣଙ୍କର ଯଦି ପିରିୟଡ଼ ହେଲା ଆସିବେ, ଯଦି ନ ବି ହେଉଛି, ଡେଟ୍ ପାରି ଯାଉଛି, ତାହେଲେ ବି ଆସିବେ, କ'ଣ ହେଇଛି ଆମେ ଦେଖିବା। ତ ସେଇ ଭିତରେ ମୋର ଜଣେ ଦେଢ଼ଶୁର, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଯେଉଁଟା ପାଇଁକି ଆମେ ପୁଣି ଘର ପାଖକୁ ଯାଇଥିଲୁ। ତ ଘର ପାଖରେ ମୁଁ ଥିଲି, ମୋର ପିରିୟଡ଼ ଡେଟ୍ ମଧ୍ୟ ଆସିଲା। ଆସିଲା ପରେ ଯେଉଁଦିନ ମୋର ପିରିୟଡ଼ ମାନେ ଟାଇମ୍, ଏଇଟା ଯେହେତୁ ମୁଁ ମେଡ଼ିସିନ ଖାଉଥିଲି ନା, ଟାଇମ୍ରେ ପିରିୟଡ଼ ଆସିଯାଏ, ତ ଠିକ୍ ସେଇ ଟାଇମ୍ରେ ପିରିୟଡ଼ ମଧ୍ୟ ଆସିଯାଇଥିଲା। ପିରିୟଡ଼ ଆସିଗଲା ମାନେ ମୋର ଏମିତି ବ୍ଲିଡ଼ିଂ ହେଇଥିଲା। ତାପରେ ମୋ ବାପଘର ପାଖରେ ଥିଲି, ମନ ବହୁତ ଦୁଃଖ ହେଇଗଲା କି ସେଇ ସେମ୍ ପ୍ରୋବ୍ଲେମ୍, ଆରଟାରେ ଯାହା ହେଇଥିଲା, ଏଟାରେ ଇଞ୍ଜେକ୍ସନ୍ ନେଲି, ଏତେ ଦାମୀ ଇଞ୍ଜେକ୍ସନ୍, ତାପରେ ବି ସେଇ ପିରିୟଡ଼ ଆସିଗଲା। ମନ ପୁରା ଦୁଃଖରେ ମୁଁ ମାନେ ଶୋଇକି ରହିଲି। ମୁଁ ସେଦିନ ଖିଆପିଆ କିଛି କରିନଥିଲି, ବହୁତ ଭାଙ୍ଗି ପଡ଼ିଥିଲି। ମା କହିଲେ, "ତୁ ଟେନସନ୍ ନେନି, ଏମିତି ହଉ ହଉ ତା ଟାଇମ୍ ଆସିଲେ ହେଇଯିବ।" ତାପରେ ମୁଁ ଦେଖିଲି ଇଭିନିଂ ହେଇଗଲା, ସେଇ ଯେଉଁ ଟିକେ ଯାଇଥିଲା ବ୍ଲଡ଼, ତାପରେ ମୋର ଟୋଟାଲି ଗୋଟେ ଡ୍ରପ୍ ବି ବ୍ଲଡ଼ ହେଇନଥିଲା। ତ ମୁଁ ଭାବିଲି କି ଏମିତି କ'ଣ ହେଲା? ତାପରେ ଭାବିଲି, ଠିକ୍ ଅଛି, ଆଜି ହେଇନି ହେଇନି, କାଲି ସକାଳୁ ପୁଣି ଯେମିତି ନର୍ମାଲ୍ ହୁଏ, ସବୁ ଷ୍ଟାର୍ଟ ହେଇଯିବ। ସକାଳ ହେଲା ମଧ୍ୟ ମୋର ଗୋଟେ ଡ୍ରପ୍ ବ୍ଲଡ଼ ଯାଇନଥିଲା। ଆଉ ସେଇଦିନ କ'ଣ ହେଇଛି କି ଭୋର ଭୋର ମୋତେ କିଛି ସ୍ୱପ୍ନ ଆସିଥିଲା କି ମୁଁ ଏମିତି ଡକ୍ଟରଙ୍କ ପାଖକୁ ଯାଇଛି ଆଉ ସେଠି ମୋର ମାନେ କନସିଭ୍ ହେଇଛି ବୋଲି ଡକ୍ଟର କହିଛନ୍ତି। ମା ଶୁଣିକି ପୁରା କାନ୍ଦି ପକେଇଛନ୍ତି, ମୁଁ ତ ପୁରା ବେହୋସ ହେଇଯାଇଛି। ଏମିତି ମୁଁ ସ୍ୱପ୍ନ ଦେଖୁଛି ପୁରା ସକାଳଟାରେ ଆଉ ମୋର ନିଦ ଭାଙ୍ଗିଛି। ମୁଁ ଭାବୁଛି ଏମିତି କାହିଁ ସ୍ୱପ୍ନ ଦେଖିଲି? ତାପରେ ଆଉ ଏମିତି ମୋର ଯେଉଁ ତଳି ପେଟ, ମାନେ ଯେଉଁ ତଳି ପେଟରେ କିଛି କ୍ରାବିଂ ଟାଇପ୍ର ହେଉଥିଲା। ତାପରେ କ୍ରାବିଂ ହେଲା, ତାପରେ ଆଉ ମୋର ବ୍ଲିଡ଼ିଂ ମଧ୍ୟ ହେଇନଥିଲା। ତ ମୋତେ କେଉଁଠି ନା କେଉଁଠି ଟିକେ ଲାଗିଲା ଏମିତି କ'ଣ ହେଉଛି? ଆଉ ତାପରେ ମୁଁ ଦେଖିଥିଲି ବହୁତ ଗୁଡ଼ିଏ ଭିଡ଼ିଓ, ତ ମୁଁ ସବୁବେଳେ ସର୍ଚ୍ଚ ମାରେ। ଗୋଟେ କୁହନ୍ତି କି ଯେତେବେଳେ ମାନେ ଯେତେବେଳେ ବେବି ଯାଇକି ୟୁଟ୍ରାସ୍ର ୱାଲ୍ରେ ସେଟ୍ ନିଏ, ତ ସେଠି ଟିକେ କ୍ରାବିଂ ଟାଇପ୍ର ହେଇକି ସେ ସେଟ୍ ନିଏ ନା, ତ ସେଇ ଟାଇମ୍ରେ ଟିକେ ହାଲକା ବ୍ଲିଡ଼ିଂ ହେଇଥାଏ। ତ ସେଇଟା ହିଁ ମୁଁ ଭାବିଥିଲି। ଆଉ ତାପରେ ମୁଁ ସେମିତି ଆଉ ସେଠି ଏତେ ଟେଷ୍ଟ ଫେଷ୍ଟ କିଛି କରିନଥିଲି। ମୁଁ କହିଲି, ଠିକ୍ ଅଛି, ଆଉ ଦିନେ ଦୁଇ ଦିନ ଦେଖିଦେବି। ଆଉ ଦିନେ ଦୁଇ ଦିନ ବି ମୋର ପିରିୟଡ଼ ମାନେ ଟୋଟାଲି ବ୍ଲିଡ଼ିଂ ହେଲାନି। ତ ମୋତେ କେଉଁଠି ନା କେଉଁଠି ଟିକେ ଖୁସି ଆସିଯାଇଥିଲା କି ହଁ, ଏମିତି ଟିକେ ହେଇକି ବନ୍ଦ ହେଇଯିବ ମାନେ କିଛି ତ ଗୋଟେ ଖୁସିର ଲକ୍ଷଣ ଲାଗୁଛି। ତାପରେ ମୁଁ ବାପ ଘରେ କିଛି ଦିନ ବୁଲାବୁଲି କରିକି, ଯେତେବେଳେ ହଜବେଣ୍ଡ ଆସିଲେ ହସ୍ପିଟାଲରୁ, ସେଠି ସେ ଥିଲେ ଦେଢ଼ଶୁରଙ୍କ ପାଖରେ, ସେ ହସ୍ପିଟାଲରୁ ଫେରିଲା ପରେ ଆମେ ଯାଇଥିଲୁ, ମୋର ଶାଶୁଘର ପାଖକୁ ଆସିଲି, ସେତେବେଳକୁ 2 ଦିନ ଅଲରେଡ଼ି ମୋର ପିରିୟଡ଼ ମାନେ ହେଇନଥିଲା ଆଉ ଟୋଟାଲି ବ୍ଲିଡ଼ିଂ ହେଇ ବନ୍ଦ ହେଇସାରିଥିଲା। ତ ସେଥିପାଇଁ ମୋତେ ଟିକେ ଟିକେ ଖୁସି ଲାଗୁଥାଏ। ତଥାପି ଭାବିଲି କି ଟେଷ୍ଟ କରିନେବି। ତାଙ୍କୁ ଗୋଟେ କିଟ୍ ଆଣିବା ପାଇଁ କହିଥିଲି, ଯେଉଁଟାକି ମାନେ ୟୁରିନ୍ ଟେଷ୍ଟ କରିବି ବୋଲି, ପ୍ରେଗନେନ୍ସି ରହିଛି କି ନାହିଁ। ତ ସେଥିପାଇଁ ସେ କିଟ୍ ଗୋଟେ ଆଣିଥିଲେ ଆଉ ମୁଁ ଭୋରରୁ ହିଁ ଟେଷ୍ଟ କରିଦେଇଥିଲି। ଆଉ ମାନେ କ'ଣ ଆଉ କହିବି, ସତରେ ପୁରା ମାନେ ଡବଲ୍ ରେଡ଼୍ ଲାଇନ୍ ଆସିଯାଇଥିଲା। ମୁଁ ଏତେ ଖୁସି ହେଇଥିଲି, ଦୌଡ଼ିକି ଆସିଥିଲି ହଜବେଣ୍ଡଙ୍କ ପାଖକୁ। ମୁଁ କହିଲି, "ଉଠ, ଉଠ, ଉଠ।" ସେ ପୁରା, ଆରେ ଭୋର ଭୋର ମୁଁ ଟେଷ୍ଟ କରିଥିଲି ତ ସେ ପୁରା ଖୁସି ହେଇଗଲେ। କ'ଣ ହେଲା ନା ମୋର ମୁଁ ପ୍ରେଗନେଣ୍ଟ ଅଛି। କେମିତି କ'ଣ ଜାଣିଲ? ମୁଁ କହିଲି, କିଟ୍ରେ ଏମିତି ଡବଲ୍ ଲାଇନ୍ ଆସିଛି। ଆଉ ବହୁତ ଖୁସି ଥିଲି। ତାପରେ ମାଆଙ୍କୁ ଫୋନ୍ କରିକି କହିଥିଲି। ତାପରେ ଧୀରେ ଧୀରେ ଆମେ ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ ଏତେ ଶୀଘ୍ର ଆମେ ସବୁ ଜିନିଷଟା ରିଭିଲ୍ କରିନଥିଲୁ ସମସ୍ତଙ୍କ ପାଖରେ, କାହିଁକି ନା ଯେହେତୁ ଥରେ ଥରେ କିଟ୍ ବି ବହୁତ ଭୁଲ ବାହାରି ପଡ଼େ। ଆମେ ଭାବିଲୁ କି ପ୍ରଥମେ ପଳେଇ ଯିବା, ସମ୍ବଲପୁର ପହଞ୍ଚିବା, ଆମେ ସେଠି କ୍ଲିନିକ୍ ଯାଇକି ସାର୍ଙ୍କୁ କହିବା, ସେ ଯେଉଁ ଟେଷ୍ଟ କରିକି ଯଦି ଆମକୁ କୁହନ୍ତି, ତାହେଲେ ସେଇଟା ହିଁ ଆମେ ସତ ବୋଲି ମାନିବୁ। ତ ସେଥିପାଇଁ ଆମେ ଆସିକି ଏଇଠି ତାଙ୍କୁ ଫାର୍ଷ୍ଟ ଯାଇଥିଲୁ ଭିଜିଟ୍ ପାଇଁ। ତ ତାଙ୍କୁ ଯାଇକି ଏମିତି ମୁଁ ସେ କିଟ୍ ବି ନେଇକି ଯାଇଥିଲି, ତାଙ୍କୁ କହିଥିଲି ଏମିତି ଡବଲ୍ ଲାଇନ୍ ଆସିଛି। ତାପରେ ସେ କହିଲେ, "ଠିକ୍ ଅଛି, ବ୍ଲଡ଼ ଟେଷ୍ଟ କରିକି ବି ଦେଖିଦେବା।" ବ୍ଲଡ଼ ଟେଷ୍ଟରେ ବି ପଜିଟିଭ୍ ଆସିଥିଲା। ତାପରେ ସେ କହିଲେ, "କଂଗ୍ରାଚୁଲେସନ୍, ଆଉ ବହୁତ ଶୀଘ୍ର ଦେଖନ୍ତୁ ଆପଣ ସକ୍ସେସ୍ ହେଇଗଲେ।" ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ, ସିଏ ମଧ୍ୟ ଆମକୁ କଂଗ୍ରାଚୁଲେସନ୍ କହିଥିଲେ। ଆଉ ମୋତେ ବି ବହୁତ ଖୁସି ଲାଗିଥିଲା କି ମୁଁ ହଁ ଭାବିଥିଲି ସକ୍ସେସ୍ ହେବି ଏଠି, କିନ୍ତୁ ଗୋଟେ ମାସରେ, ମାନେ ମୋର ଲାଷ୍ଟ ଏଲ୍ଏମ୍ପି ଥିଲା ନଭେମ୍ବରରେ, ନଭେମ୍ବର 3ରେ ସାୟଦ, ନଭେମ୍ବର 19ରେ ଥିଲା। ତାହେଲେ ଡିସେମ୍ବର 19 ଗଲା, 23 24କୁ ମୁଁ ଟେଷ୍ଟ କଲି, ମୋର ପଜିଟିଭ୍ ପଳେଇ ଆସିଥିଲା। ଗୋଟିଏ ମାସରେ ମୁଁ ସକ୍ସେସ୍ ହେଇଥିଲି ଆଉ ଏତେ ଖୁସି ହେଇଥିଲି, ମାନେ ମୁଁ ବିଶ୍ୱାସ କରନ୍ତୁ, ପୁରା ଭଗବାନଙ୍କ ପାଖରେ ଏତେ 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 ତାଙ୍କୁ ଧନ୍ୟବାଦ ଜଣେଇଥିଲି। ଆଉ ତା ପୂର୍ବରୁ ବି ମୁଁ ବହୁତ ଗୁଡ଼ିଏ ପୂଜା ଅର୍ଚ୍ଚନା ବି କରିଥିଲି। ତ ଭଗବାନ, ତା ସହିତ ବଡ଼ ଲୋକଙ୍କ ବ୍ଲେସିଂ, ତା ସହିତ ଡକ୍ଟରଙ୍କର ଏଫର୍ଟ, ସବୁ ଜିନିଷ ହେଇକି ହିଁ ମାନେ ମୁଁ ସକ୍ସେସ୍ ପାଇଥିଲି। ଆଉ ଯଦି ଖର୍ଚ୍ଚ କଥା ମୁଁ କହିବି ଆପଣଙ୍କୁ, ତ ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିଲେ ବେଟର୍ ହେବ, କାହିଁକି ନା କେଉଁଥିରେ କେତେ ମୋର ଖର୍ଚ୍ଚ ହେଇଥିଲା, ମୁଁ ସେମିତି ଏକ୍ଜାକ୍ଟ ଏବେ ମୁଁ ପୁରା ଡିଟେଲ୍ ତ କହିପାରୁନି, କାହିଁକିନା ଭିଡ଼ିଓ ଏମିତି ବି ବହୁତ ଲେନ୍ଥି ହେଇସାରିଲାଣି। ତଥାପି ମୁଁ କହିଦେଉଛି, ପ୍ରତ୍ୟେକଟି ଭିଜିଟ୍ ମୋର 10,000 ଟଙ୍କା ଯାଉଥିଲା, ଏଭରେଜ୍ ପକାନ୍ତୁ। କାହିଁକିନା ଥରେ ଥରେ 11 12 ବି ହେଇଯାଏ, ଥରେ ଥରେ 7 8 ବି ଯାଏ। ପ୍ରତ୍ୟେକ ମାସ ବି ଗୋଟେ ଗୋଟେ ଭିଜିଟ୍ ଯାଉଥିଲି 10,000 ଟଙ୍କା। ତା ସହିତ ମୋର ଯେଉଁ ଫାଷ୍ଟ ଗୋଟେ ମାସ କନସିଭ୍ ପର୍ଯ୍ୟନ୍ତ ଯେଉଁ ହପ୍ତାକୁ ଡାକୁଥିଲେ, ତାଙ୍କର ଫିସ୍, ତା ସହିତ ଟେଷ୍ଟ କେବେ କେବେ 5,000 7,000 ଟେଷ୍ଟ ହୁଏ। ଇଞ୍ଜେକ୍ସନ୍ ବି 2.5-3 ହଜାରର ନେଇଛି। ତାପରେ ବେବିଟି ଠିକ୍ସେ ରହିବା ପାଇଁ, ଯେମିତି ମିସକାରେଜ୍ ନ ହେଇଯାଇପାରୁ, 3 ମାସ 4 ମାସ ଭଳିଆ ମୁଁ ପ୍ରତ୍ୟେକ ସପ୍ତାହକୁ ଦୁଇ ଦୁଇଟି ଇଞ୍ଜେକ୍ସନ୍ ନେଉଥିଲି। ମାନେ ଆଠଟି ଭଳିଆ ଇଞ୍ଜେକ୍ସନ୍ ପ୍ରତ୍ୟେକ ମନ୍ଥ ମୁଁ ନେଇଛି 3 ମାସ। ତ ଏମିତିକି ଏଭରେଜ୍ ବହୁତ ଗୁଡ଼ିଏ ଖର୍ଚ୍ଚ ହେଇଯାଇଥିଲା। ମୁଁ ଏକ୍ଜାକ୍ଟ ହିସାବ କରିକି ଆପଣମାନଙ୍କୁ ନିଶ୍ଚିତ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି। ଆଉ ଆପଣମାନେ ନିଶ୍ଚିତ ଥରେ ତାଙ୍କ ପାଖକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ ମୁଁ ତ କହିବି କି ଆପଣମାନେ ନିଶ୍ଚିତ ସକ୍ସେସ୍ ହେବେ, ଯେଉଁ ନା ଯେଉଁ ପ୍ରୋସେସ୍ରେ, ଯାହାଦ୍ୱାରା ଯେମିତି ସମ୍ଭବ, କାହାର କେମିତି କଣ୍ଡିସନ୍ ଦେଖିକି ସେ ସକ୍ସେସ୍ କରେଇ ଦେବେ। ଏମିତି ଆପଣ ଏଠି ସେଠି ଭଟକିବା ଅପେକ୍ଷା ଏକାଥରେ ଏମିତି ଗୋଟେ ଭଲ ଜାଗାକୁ ଯାଆନ୍ତୁ, ଯେଉଁଠିକି ଆପଣ ଏକାଥରେ ସକ୍ସେସ୍ ପାଇପାରିବେ। ଆଉ ସେ ଡକ୍ଟରଙ୍କର ପ୍ରେସକ୍ରିପସନ୍ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଯଦି ଆପଣମାନେ କମେଣ୍ଟରେ ଜଣେଇବେ, ତାଙ୍କର ଡିଟେଲ୍ ଆଡ୍ରେସ୍ ସହିତ ମୁଁ ଆପଣମାନଙ୍କୁ ଜଣେଇଦେବି ଗୋଟେ ଭିଡ଼ିଓ ଆଣିକି। ଆଉ ସେ ଡକ୍ଟରଙ୍କର ବିହେଭିଅର୍ ବହୁତ ଭଲ ଥିଲା, କ୍ଲିନିକ୍ ବି ବହୁତ ଭଲ, ଆଉ ତାଙ୍କର ଷ୍ଟାଫ୍ମାନଙ୍କର ବିହେଭିଅର୍ ବି ବହୁତ ଭଲ। ତ ଯଦି ଆପଣମାନେ କେଉଁ ଏରିଆର ମୁଁ ଜାଣିନି, କିନ୍ତୁ ଯଦି ଆପଣ ଆଖପାଖ ଏରିଆକୁ ବିଲଙ୍ଗ କରୁଛନ୍ତି, ପଶ୍ଚିମ ଓଡ଼ିଶାର କିମ୍ବା ଆଉ ଯଦି ଆପଣଙ୍କୁ ପସିବଲ୍ ହେଉଛି, ଥରେ ନିଶ୍ଚିତ ତାଙ୍କ ପାଖକୁ ଯାଇକି ଦେଖା କରନ୍ତୁ। ଆଉ ଏବେ ତ ସେ ସମ୍ବଲପୁରରେ ତାଙ୍କର କ୍ଲିନିକ୍ ଖୋଲିଲେଣି। ଆଉ ମୋ ହିସାବରେ ଯଦି ଆପଣମାନେ ତାଙ୍କ ବିଷୟରେ ସର୍ଚ୍ଚ ମାରିବେ ନା, ତ ସେ ନିହାତି ଆଉ କେଉଁ ଆଖପାଖ ଏରିଆରେ ବି କ୍ଲିନିକ୍ ଖୋଲିଥିବେ ମୋତେ ଲାଗୁଛି, ଯେମିତି କଟକ, ଭୁବନେଶ୍ୱର ହେଲା। ଯାହା ଯେହେତୁ ସେ ଏତେ ଫେମସ୍ ହେଇସାରିଲେଣି, ତ ଆପଣଙ୍କୁ ଆହୁରି ଇଜି ହେବ ଟ୍ରିଟମେଣ୍ଟ ହେବା ପାଇଁ। ତ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ବଢ଼ିଆ ହେଲ୍ପଫୁଲ୍ ଟପିକ୍ ଉପରେ ସବୁ ଆଣିବି। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି କୌଣସି ଅଧିକ ଇନଫର୍ମେସନ୍ ଦରକାର, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି। ରହିଲି, ଜୟ ଜଗନ୍ନାଥ।